ସବୁ ପିଲାଙ୍କର ରେଜଲ୍ଟ ଆସିଲା ତ ମୋର ଆସିନି ମୋର ୱେଥେଲ ଆସିଛି ଏନେଇ କାହାକୁ କାହାକୁ ଜଣାଇଥିଲ ପ୍ରିନ୍ସିପାଲକୁ ଜଣାଇଥିଲୁ ଆଉ କାହାକୁ ଜଣାଇଥିଲୁ ତ ସେ କହିଲେ ହେଉଛି କାଉନସିଲର ଅଫିସ ଯିବା ପାଇଁ ତ ସେଠିକୁ ବି ଯାଇଥିଲୁ ତ କିଛି ବି ଆସିନି ଏପର୍ଯ୍ୟନ୍ତ କ'ଣ ତୁମର ଡିମାଣ୍ଡ ରହିଛି କ'ଣ କ'ଣ ଚାହୁଁଛ ମୋର ଚାହୁଁଛି ମୋର ରେଜଲ୍ଟ ଆସିଯାଉ କେତେ ଦିନ ପର୍ଯ୍ୟନ୍ତ ଏମିତି କଲେଜରେ ତାଲା ପକେଇ ବସିଥିଲେ ଯେପର୍ଯ୍ୟନ୍ତ ମୋତେ ରେଜଲ୍ଟ ହେଇନାହିଁ ସେ ପର୍ଯ୍ୟନ୍ତ ମୋ ନାଁଟା ହେଲା ଝୁନାଧର ବେହେରା କ'ଣ ହେଇଛି ଆପଣ ଯେଉଁ ଧାରଣାରେ ବସିଛନ୍ତି ତାଲା ପକେଇକି କଲେଜରେ କ'ଣ ହେଇଛି ମୋ ପିଲା ମାନେ ଝିଆରୀ ସେ ପ୍ଲସ୍ ଟୁ ଆର୍ଟ୍ସ ଦେବସ୍ମିତା ବେହେରା ତା'ର ଏପର୍ଯ୍ୟନ୍ତ ରେଜଲ୍ଟ ବାହାରି ନାହିଁ ଯେଉଁଦିନ ରେଜଲ୍ଟ ଅନଲାଇନ୍ରେ ସେମାନେ ଦେଖିଲେ ସେଦିନ ତା'ର ରେଜଲ୍ଟ ଉଇଥାଳେ ବାହାରିଥିଲା ତ ମୁଁ ପଚାରିଲା ବେଳକୁ ସେ ମନ ଦୁଃଖ କରିଥିଲା ଯେ ମୁଁ ପଚାରିଲା ବେଳକୁ ସେ କହିଲା ଯେ ମୋର ରେଜଲ୍ଟ ଆସିନାହିଁ ତ ସେଇଦିନଠୁ ସେ ଖିଆପିଆ ଛାଡ଼ି ଦେଇଥିଲା ମନ ଦୁଃଖ କରି ସବୁବେଳେ କାନ୍ଦୁଥିଲା ଏବଂ ମୋତେ କହିଲାରୁ ମୁଁ ଆସିକି କଲେଜରେ ପ୍ରିନ୍ସିପାଲ ସାର୍ଙ୍କୁ ଦେଖା କଲି ସାର୍ଙ୍କୁ ଆପ୍ଲିକେସନ୍ ଦେଲି ସେ ଆପ୍ଲିକେସନ୍କୁ ସାର୍ ଫରୱାର୍ଡ଼ କରିକି ମୋତେ କାଉନସିଲ୍ ଯିବା ପାଇଁ କହିଲେ ଏବଂ ମୁଁ କହିଲି ମୋ ପକ୍ଷେ ଯିବା ପାଇଁ ସମ୍ଭବ ହେବନି ସେଇଠୁ ସାର୍ ପ୍ରିନ୍ସିପାଲ ସାର୍ ଗ୍ରିଭେନ୍ସ ମେଲ୍ କରିକି କାଉନସିଲ୍କୁ ପଠାଇଲେ ଆମେ କାଉନସିଲ୍ ଯାଇ ପରେ ଯାଇଥିଲୁ ତଥାପି ସେଠି କିଛି ଫଳ ମିଳିଲା ନାହିଁ ସେଇଥିପାଇଁ ରେଜଲ୍ଟ ଏହାର ଆସିନାହିଁ ଏବଂ କାଲି ଏହାର ଅନଲାଇନ୍ର ଲାଷ୍ଟ ଡେଟ୍ ସେ ଆଡ଼ମିସନ୍ ହୋଇପାରିବନି ତା'ର କ୍ୟାରିୟର୍ ବର୍ବାଦ ହୋଇଯିବ ସେଇଥିପାଇଁ ଆମେ ବାଧ୍ୟ ହୋଇକି ଏଠି ତାଲା ପକେଇଛୁ କେତେ ପର୍ଯ୍ୟନ୍ତ ଆପଣ ଏମିତି ତାଲା ପକେଇକି ଯେପର୍ଯ୍ୟନ୍ତ ତା'ର ରେଜଲ୍ଟ ନ ଆସିଛି ସେ ନ ଆଡ଼ମିସନ୍ ହୋଇଛି ଏବଂ ତା'ର ଡିମାଣ୍ଡ ଫୁଲଫିଲ୍ ନ ହୋଇଛି ଆମେ ଏଠି ଧାରଣା କରିକି ବସିଛୁ ଏମିତି କଲେଜରେ କେତେ ପିଲାଙ୍କର ହୋଇଛି ଏମିତି ମୋ ଶୁଣାଶୁଣି ଭିତରେ ଚାରି ଜଣଙ୍କର ହୋଇଛି ଆଉ ଅନ୍ୟ କଲେଜରେ ବି ହୋଇଥିବ ତେଣୁ ମୁଁ ଏଇ କଲେଜ ପାଇଁକି ମୋ ଝିଆରୀ ପାଇଁକି ମୁଁ ଏଠି ଧାରଣା ନେଇକି ବସିଛି ମୁଁ ସେମାନେ ତାଙ୍କ ରେଜଲ୍ଟ ବାହାରିନି ରେଜଲ୍ଟ ଉଇଥେଲ୍ଡ ଅଛି ସେଟା ଆମ ଲେବୁଲ୍ର କାମ ନୁହେଁ ସେଟା ସେଇ ଚିସି ଲେବୁଲ୍ର କାମ ସେଇ ଚିସି ଅଫିସ୍ ଲେବୁଲ୍ର କାମ ଆମ ଲେବୁଲ୍ର କାମଟା ନୁହେଁ ଆମେ ଅଲରେଡ଼ି ତାଙ୍କର ଗ୍ରିଭେନ୍ସ ଇନଫର୍ମେସନ୍ ଅଲରେଡ଼ି ସେଇ ଚିସିକୁ ଦେଇଦେଇଛି ଅଧିକାରୀକୁ ଆମେ ଜଣେଇ ଦେଇଛେ ସଫଲକୁ ଜଣେଇ ଦେଇଛେ ବାରଟା ବେଳେ ସଫଲ ନା ସାଢ଼େ ଏଗାରଟା ବେଳେ ସଫଲକୁ ଜଣେଇ ଦେଇଛେ ଏବଂ ସିଏ ତାଙ୍କର ପଠେଇବେ ଲୋକ ପଠେଇବେ ଆମେ ତ ଅଲରେଡ଼ି ଇନଫର୍ମେସନ୍ ଅଲରେଡ଼ି ସମସ୍ତଙ୍କୁ ଦେଇଦେଇଛେ ସବ୍ କଲେକ୍ଟର ଏସ୍ପି କଲେକ୍ଟର ସମସ୍ତଙ୍କୁ ଇନଫର୍ମେସନ୍ ଦିଆଯାଉଛି ଲେଖାଲେଖି ଚାଲିଛି ଖୁବ୍ ଶୀଘ୍ର ଇନଫର୍ମେସନ୍ ପହଞ୍ଚିଯିବ ଏବଂ ଓଆଇସି ମଧ୍ୟ ଇନଫର୍ମେସନ୍ ଦିଆଯାଉଛି ପହଞ୍ଚିଯିବ ତେଣୁ ତା ସହିତ ଆମ ଲେବୁଲ୍ର କାମ ଲେବୁଲ୍ ହେଉଛି ତାଙ୍କର ସେଇ ଚିଜ୍ ସର୍ଭିସ୍ର କାମ